Hello friends, welcome back a new motivational video. ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ ନେଇ ଆସି ସମସ୍ତେ ଶେଷ ଯାଏ ଦେଖିବା। ଭିଡ଼ିଓ ହେଉଛି ଆମ ଜୀବନ ଉପରେ। ପ୍ରତ୍ୟେକଟି ମଣିଷକୁ ଜାଣିବା ଦରକାର ଏ କଥା। ଆମେ ସବୁବେଳେ ଆମ ଲାଇଫରେ ଟେନସନ୍ ନେଇକି ରହନ୍ତି, ସବୁ ମୁହୂର୍ତ୍ତରେ ଆମେ ଟେନସନ୍ରେ ରହନ୍ତି। କିନ୍ତୁ ଯଦି ଆମେ ଆମ ଜୀବନକୁ ବୁଝିଯିବା ନା, ମୁଁ ଆଜି ଆପଣଙ୍କ ଜୀବନକୁ ଏମିତି ଏକ୍ସପ୍ଲୋର କରିବି, ଏମିତି ଆପଣଙ୍କ ଜୀବନ ବିଷୟରେ ବୁଝେଇବି ନା, କେବେ ହେଲେ ତ 100% ଆପଣଙ୍କ ଲାଇଫରୁ ପ୍ରୋବ୍ଲେମ୍ ଯିବ ହିଁ ନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ କି ଆପଣଙ୍କ ଲାଇଫରେ 50% ପ୍ରୋବ୍ଲେମ୍ ନା ଆଉ 50% ଯେଉଁ ଟେନସନ୍ ଅଛି, ସେ ନିହାତି ସଲ୍ଭ ହେଇଯିବ। ଆମେ ପ୍ରକୃତରେ ଆମ ଲାଇଫରେ କେତେ ବର୍ଷ ଯାଏଁ ଆମେ ଦୁନିଆକୁ ଆସିଛନ୍ତି, ପ୍ରଥମେ ଆମକୁ ସେଇ କଥା ଜାଣିବା ଦରକାର। ଲାଇଫରେ ଆମେ ଯେତେ ବର୍ଷ ଯାଏଁ ରୁହନ୍ତୁ ନା କାହିଁ, ତାର କେହି ଗ୍ୟାରେଣ୍ଟି ଦେଇପାରିବେନି। କିନ୍ତୁ ଲାଇଫରେ ଆମ ହାତରେ ପାୱାର ନା 60 ବର୍ଷ ଯାଏଁ ରହିବ। ଯେବେ ଜାଣିବେ ତମ ପାଖକୁ ଭତ୍ତା ଆସିଗଲା ନା, ସରକାରୀ ଭତ୍ତା ଆସିଗଲା, ସେବେ ତମ ଲାଇଫରେ ପାୱାର ତମ ପାଖରୁ ପଳେଇବ, ତମ ପୁଅ ଝିଅମାନଙ୍କ ପାଖକୁ ପଳେଇବ। କିନ୍ତୁ ଲାଇଫ ଆରମ୍ଭ କେତେ ବର୍ଷ ହୁଏ? 20 ବର୍ଷରୁ ହିଁ ଆରମ୍ଭ ହୁଏ। 20 ବର୍ଷ ପୂର୍ବରୁ ତ ବାପା ମାଆଙ୍କ ହାତରେ ଲାଇଫ ଥାଏ। ସେମାନେ ଯାହା ଚାହାନ୍ତି ଆମକୁ ଦିଅନ୍ତି, ସେମାନେ ଯାହା ଚାହାନ୍ତି ଆମେ ସେୟା କରନ୍ତି। 20 ବର୍ଷ ପରେ ଆମ ହାତକୁ ହିଁ ଲାଇଫ ଆସେ। 20 ବର୍ଷରୁ 60 ବର୍ଷ କେତେ ବର୍ଷ ରହିଲା? 40 ବର୍ଷ ରହିଲା। ସେଇ 40 ବର୍ଷ ହିଁ ଆମ ଲାଇଫ, ଆଉ ସେଇ 40 ବର୍ଷ ହିଁ ଆମେ ଆମ ହିସାବରେ ବଞ୍ଚିପାରିବା। 40 ବର୍ଷରୁ ଥରେ ଭାବନା, 40 ବର୍ଷ ହିସାବ କଲେ କେତେ ଦିନ ହେଉଛି? ବର୍ଷକୁ ଯଦି 365 ଦିନ ହେଉଛି ନା, ତାହେଲେ 40 ବର୍ଷ ହିସାବ କଲେ 14,600 ଦିନ ହେଉଛି। ତା ଭିତରୁ ଅଧା ଦିନ ରାତିରେ ଯାଉଛି ନା ନାହିଁ? ଅଧା ସମୟ ଆମ ରାତିରେ କଟିଯାଉଛି। ତା ଦେହରୁ ଯଦି ଆମେ ଅଧା ମାଇନସ୍ କରିଦେବା, ତାହେଲେ 7300 ଦିନ ଆମର ଏମିତି କଟିଗଲା ରାତିରେ। କିନ୍ତୁ ଆମେ 7300 ଦିନ କାଟିବାନି, କାହିଁକିନା ଆମେ 12 ଘଣ୍ଟା ଦିନ ଆଉ 12 ଘଣ୍ଟା ରାତିରେ ତ ଶୁଅନ୍ତିନି ନା। ଆମେ ତା ଭିତରୁ କେତେ କେତେ ଦିନ ନେବା? 14,600 ଦିନ ଭିତରୁ ଆମେ ଆମ ଲାଇଫରେ 6000 ଦିନ ଆମେ ରାତିରେ କାଟିଦେବା, ଯେଉଁଥିରେ ଆମ ଟେନସନ୍ ନାହିଁ, ବିନ୍ଦାସ ଶୋଇଲେ। ଆଉ ରହିଲା ଯେତିକି ଦିନ, ସେଇଟା ହେଉଛି ଆମର ଟେନସନ୍। 8600 ଦିନ ଆମେ ଦୁନିଆରେ ବଞ୍ଚିବା, ନିଜ ହାତରେ ନିଜ ଚାବି ରଖିକି ନିଜ ହିସାବରେ ହିଁ ବଞ୍ଚିବା। ଆଉ ଏଇ 8600 ଦିନ ପାଇଁ ଆମେ ସମସ୍ତଙ୍କ ସହିତ ଲଢ଼ିଯାଆନ୍ତି, ସମସ୍ତଙ୍କ ସହିତ ଝଗଡ଼ା କରନ୍ତି। ଏଟା ମୋର, ସେଟା ମୋର, ସେଟା ମୋର, ଏଟା ମୋର, ଏଟା ମୋର, ଏଟା ତୋର, ସମସ୍ତଙ୍କ ସହିତ ଝଗଡ଼ା କରନ୍ତି। କାହିଁକି ନା ଆମେ ଯଦି ଆମ ଜୀବନକୁ ନ ବୁଝିପାରିବା, ତାହେଲେ ଆମେ ଯେତିକି ଦିନ ଆମ ହାତରେ ଚାବି କାଠି ଅଛି ନା, ସେଇ ଚାବି ଆମ ହାତରେ ରହି ମଧ୍ୟ ଆମେ ସବୁବେଳେ ଟେନସନ୍ରେ ରହିବା। ଏ ହେଉଛି ଆମ ଜୀବନ। ଥରେ ଜୀବନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାତ୍ର କିଛିଟା ଦିନର ଆମେ ଏଠିକାର ଦୁନିଆର, କୁହନ୍ତି ନା, ସମସ୍ତଙ୍କ ପାଇଁ ଆସିଛନ୍ତି ଆଉ କିଛି ନା କିଛି କରିବା ପାଇଁ ଆସିଛନ୍ତି। ଯଦି ଆମେ ସେସବୁ ଜିନିଷକୁ ଛାଡ଼ିକି ସବୁବେଳେ ଅନ୍ୟ ଟେନସନ୍ରେ ରହିବା, ସବୁବେଳେ ଅଲଗା କଥାକୁ ଭାବିକି ଟେନସନ୍ ନେବା, ତାହେଲେ ଯେଉଁ 8600 ଦିନ ତୁମ ହାତରେ ରହୁଛି ନା, ସେ ଦିନ ବି ତୁମର ଦୁଃଖରେ କଟିବ।